ଆଦର୍ଶ ରୁବିଙ୍କ ଉପରେ ରାଗିକି କହିଲେ, ମୋ ବାପା ମା' ହେଉଛନ୍ତି ମୋ ଆତ୍ମା, ଆଉ ମୋ ଦାଦା ଖୁଡ଼ି ହେଉଛନ୍ତି ମୋର ଜୀବନ। ଆଉ ଯଦି ମୋ ଦାଦା ଖୁଡ଼ିଙ୍କ ମନରେ ଯିଏ କଷ୍ଟ ଦେବ ସିଏ ହେବ ମୋର ଶତ୍ରୁ। ଆଉ ମୋ ଶତ୍ରୁକୁ ମୁଁ କେବେ ଛାଡ଼େନି। ଆଉ ଯଦି ତମେ ସିଏ ହେଇଥିବ ତେବେ ତମକୁ ମୁଁ ଏ ଘରୁ ବାହାର କରିଦେବି। ଏକଥା ଶୁଣିଲା ପରେ ରୁବି କ'ଣ କରିବ କିଛି ବୁଝିପାରୁନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମମତା ଆଉ ବିନୋଦ ଘର ଛାଡ଼ି ଯାଉଥିବା ସମୟରେ ଆଦର୍ଶ ଆସୁଛନ୍ତି ଆଉ ତାଙ୍କ ଗୋଡ଼ ତଳେ ପଡ଼ି କହୁଛନ୍ତି, ଦାଦା ତମେ ଏ ଘର ଛାଡ଼ି ଯାଅନି। ଆଉ ପଲ୍ଲବୀ ମଧ୍ୟ ମମତାକୁ କହୁଛନ୍ତି, ମା' ତମେ ଏ ଘର ଛାଡ଼ି ଯାଅନି, ମୁଁ ତମ ଗୋଡ଼ ଧରୁଛି। ଏହାପରେ ମମତା ଏବଂ ବିନୋଦ ତାଙ୍କ କଥା ମାନି ଯାଉଛନ୍ତି। ଆଉ ଆଦର୍ଶ ପଲ୍ଲବୀଙ୍କୁ କହୁଛନ୍ତି, ଦାଦା ଖୁଡ଼ିଙ୍କୁ ଘରକୁ ନେଇଯାଅ। ସମସ୍ତେ ଗଲା ପରେ ଆଦର୍ଶ ରୁବି ମାଉସୀଙ୍କୁ ଧମକ ଦେଉଛନ୍ତି ଆଉ କହୁଛନ୍ତି, ମୋ ଦାଦା ଖୁଡ଼ିଙ୍କୁ ଯିଏ ଅପମାନ ଦେବ ମୁଁ ତାକୁ ଛାଡ଼ିବିନି। ଆଉ ସିଏ ଯଦି ତମେ ହେଇଥିବ ତେବେ ଏ ଘର ଛାଡ଼ି ଯିବାକୁ ପ୍ରସ୍ତୁତ ହେଇଯାଅ। ଏହା କହି ଆଦର୍ଶ ସେଠୁ ଯାଉଛନ୍ତି ହାରି। ଆଉ ରୁବି ମନେ ମନେ କହୁଛି, ହଉ ଠିକ୍ ଅଛି, ମୋତେ ସମସ୍ତେ ଅପମାନ ଦେଉଛ ନା, ମୁଁ କାହାରିକୁ ଛାଡ଼ିବିନି। ପ୍ରଥମେ ସେ ରିମଝିମ୍ କଥା ବୁଝୁଛି, ତାକୁ ମୁଁ ଆଗ ଜେଲ୍ ପଠାଇବି, ତାପରେ ତମ ସହିତ କଥାବାର୍ତ୍ତା। ଆଉ ଏହାପରେ ମମତା ରୁମ୍ରେ ଥିବା ସମୟରେ ପଲ୍ଲବୀ ତାଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ତମକୁ ଯିଏ କଷ୍ଟ ଦେଇଛି ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଏ ଘରୁ ବାହାର କରିଦେବି। ଆଉ ମମତା କହୁଛନ୍ତି, ତୁ ରୁବି ଦିଦି କଥା କହୁଛୁ ନା? ପଲ୍ଲବୀ କହୁଛନ୍ତି, ହଁ ତମେ ଠିକ୍ ଜାଣିଛ। ମମତା ତାକୁ ମନା କରୁଛନ୍ତି, କିନ୍ତୁ ପଲ୍ଲବୀ ତାଙ୍କ କାନ ପାଖକୁ ଯାଇ ତାଙ୍କ ବିଷୟରେ ସବୁ ସତ କଥା କହିଦେଉଛନ୍ତି। ଆଉ ପଲ୍ଲବୀ କହୁଛନ୍ତି, ମୁଁ ତାଙ୍କୁ ଏ ଘରୁ ବାହାର କରିବି। ଆଉ ଏପଟେ ରୁମ୍ରେ ଏକୁଟିଆ ରୁବି ବସି ତାର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବା ପରେ ଚିନ୍ତା କରୁଛି କ'ଣ କରିବ। ରିମଝିମ୍କୁ ଫସାଇବା ପାଇଁ ଟେବୁଲ ଉପରେ ଥିବା ଡକୁମେଣ୍ଟ ନେଇ ରିମଝିମ୍ ରୁମ୍ରେ ଥୋଇ ଦେଉଛନ୍ତି। ଆଉ ଠିକ୍ ସେହି ସମୟରେ ପଲ୍ଲବୀ ଦେଖିଦେଉଛନ୍ତି। ଆଉ ରୁମ୍ରେ ଆସି ବସିଥିବା ସମୟରେ ପଲ୍ଲବୀ ଆସୁଛନ୍ତି ଆଉ ରୁବିଙ୍କୁ କହୁଛନ୍ତି, ତମେ ରିମଝିମ୍ ରୁମ୍କୁ କାହିଁକି ଯାଇଥିଲ? ତମେ ଆମମାନଙ୍କର କାହିଁକି ଶତ୍ରୁ ହେଇଛ? ଆଉ ରୁବି ତାହା ପୂର୍ବ କଥା ମନେ ପକାଇ କହୁଛନ୍ତି, ମୋ ସହିତ ଯାହା ଘଟିଯାଇଛି ମୁଁ ମୋ ମାୟା ସହିତ ସେଭଳି କିଛି କରିବାକୁ ଦେବିନି। ଆଉ ପଲ୍ଲବୀ କହୁଛନ୍ତି, ତମେ ଏ ଘରେ କେବେ ବି ବିଶୃଙ୍ଖଳା ସୃଷ୍ଟି କରିପାରିବ ନାହିଁ। ମୁଁ ତୁମକୁ ଛାଡ଼ିବିନି, ଏ ଘରୁ ବାହାର କରିଦେବି। ଆଦର୍ଶ ଆଉ ପଲ୍ଲବୀ ମିଶି ରୁବିଙ୍କୁ ଘରୁ ବାହାର କରିବା ପାଇଁ କହିଲେ। ଏବେ ରୁବି କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟ ଦେଖିବେ। ଆଦର୍ଶ ରୁମ୍ରେ ଥିବା ସମୟରେ ପଲ୍ଲବୀ ଯାଉଛନ୍ତି। ଆଉ ପଲ୍ଲବୀ ତାଙ୍କ ସହିତ କଥା ହେଉଥିବା ସମୟରେ ଆଦର୍ଶ ତାଙ୍କ ହାତରେ ଲାଗିଥିବା ରକ୍ତ ଦେଖି କହୁଛନ୍ତି, ତମ ସହିତ ଏସବୁ କିଏ କରିଛି? କ'ଣ ରୁବି ମାଉସୀ କରିନାହାନ୍ତି? ମୁଁ ତାଙ୍କୁ ଛାଡ଼ିବିନି, ମୁଁ ତାଙ୍କୁ ଏ ଘରୁ ବାହାର କରିଦେବି। ଏବେ ରୁବି ମାଉସୀଙ୍କୁ କିଏ ବଞ୍ଚେଇବ? ପଲ୍ଲବୀ ହାତରେ ଲାଗିଥିବା ରକ୍ତ କେଉଁଠୁ ଆସିଲା? ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମାୟା ମମତା ସିରିଏଲ୍ ଭଲ ଲାଗୁଥିବ ଏ ଭିଡ଼ିଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।